ଭଦ୍ରକରୁ ପୁଣି ଜବତ ହେଲା ବ୍ରାଉନ ସୁଗାର। 14 ଗ୍ରାମର ବ୍ରାଉନ ସୁଗାର ସହ ଜଣକୁ ଗିରଫ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ମୋଟାଲ ଛକ ନିକଟରେ ଚଢ଼ାଉ କରି 14 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି ଟାଉନ ପୋଲିସ। ଅଭିଯୁକ୍ତ ଜଣଙ୍କ ନିକଟରୁ ଗୋଟାଏ ବାଇକ୍ ସହ 2ଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କ ସହ ଅନ୍ୟ ଜିଲ୍ଲାରେ ଲିଙ୍କ ଥିବା ନେଇ ପୋଲିସ ସୂଚନା ଦେଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଟାଉନ ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ଭଦ୍ରକ ପୋଲିସ କହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଡିହପଡ଼ା ଛକ ନିକଟରେ ବାଇକ୍ ଏକ ସାଇକେଲକୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ମୃତ ହୋଇଥିବା ବେଳେ ସାଇକେଲରେ ଥିବା ନାବାଳିକା ଜଣକ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନାର ପ୍ରକାଶ ଯେ ମୈତାପୁର ପଞ୍ଚାୟତ ଡିହପଡ଼ା ଗାଁରେ ବିଜୟ ବାରିକଙ୍କ ଝିଅ ସଂଯୁକ୍ତା ବାରିକ ସାଇକେଲରେ ମେଳା ଦେଖିବାକୁ ଯାଉଥିବା ବେଳେ କେଲାପଲ୍ଲୀ ଛକ ନିକଟରେ ମିଶ୍ର ସାହିର ରତ୍ନାକର ମିଶ୍ରଙ୍କ ପୁଅ ଦେବବ୍ରତ ବାଇକ୍ ଯୋଗେ ଯାଉଥିବା ସମୟରେ ପଛପଟୁ ଧକ୍କା ଦେଇଥିଲେ, ଫଳରେ ଭାରସାମ୍ୟ ହରାଇ ଉଭୟ ରାସ୍ତାକୁ ଛିଟିକି ରକ୍ତ ଜୁଡ଼ୁବୁଡ଼ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦେବବ୍ରତକୁ ସିମୁଳିଆ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲା ବିଜେପିର ପୂର୍ବତନ ସାଧାରଣ ସମ୍ପାଦକ ତଥା ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରାଙ୍କ କାର୍ ଉପରକୁ ବୋମାମାଡ଼ ଘଟଣାରେ ଧର୍ମଶାଳା ବିଜେପି ତରଫରୁ ଥାନା ଘେରାଉ କରାଯାଇଛି। ଜିଲ୍ଲା ସଭାପତି ଗୌତମ ରାୟ, ଧର୍ମଶାଳା ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା, ପୂର୍ବତନ ଜିଲ୍ଲା ସଭାପତି ପବିତ୍ର ମୋହନ ଦାସ, ଯୁବନେତା ସୁରଜ ଲାଲ ସାମଲ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ନାୟକ ପ୍ରମୁଖ ସର୍ବେଶ୍ୱର ବେହୁରାଙ୍କୁ ଚଣ୍ଡିଖୋଲ ନିକଟରେ ଏକ ବିଶାଳ ଶୋଭାଯାତ୍ରାରେ ଆଣି ଧର୍ମଶାଳା ଥାନା ସମ୍ମୁଖରେ ପହଞ୍ଚି ପୋଲିସର ନିଷ୍କ୍ରିୟତା ଏବଂ ସର୍ବେଶ୍ୱରଙ୍କ ପତ୍ନୀଙ୍କ ଏତଲା ଆଧାରରେ ତଦନ୍ତ ନ ହେବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଦୁଃଖ ଏବଂ ପରିତାପର କଥା, ବିଡ଼ମ୍ବନାର କଥା, ଧର୍ମଶାଳା ପୁଲିସ ତାଙ୍କ ପତ୍ନୀଙ୍କ ଏତଲାକୁ ରେଜିଷ୍ଟ ନ କରିକି ନିଜ ତରଫରୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଗୋଟିଏ ଏଫ୍ଆଇଆର୍ ଦରଜ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଆସାମୀମାନଙ୍କୁ ନା ଧରୁଛନ୍ତି ନା ଧରିବାର ପ୍ରଚେଷ୍ଟା କରୁଛନ୍ତି। ଆମେ ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଅଛି। କ'ଣ ଦାବି ରହିବ? ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମ ପଞ୍ଚାୟତର ପଞ୍ଚୁରୁଖି ଗାଁରେ ଆଜି ସକାଳୁ ଏକ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ମୃତକ ଜଣକ ପଞ୍ଚୁରୁଖି ଗାଁର ତପନ ଦଲାଇ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ତପନ ଦଲାଇ ଗତକାଲି ରାତି 9ଟାରେ ଶୌଚ ପାଇଁ ଘରୁ ବାହାରି ଯାଇଥିଲେ, କିନ୍ତୁ ଆଉ ରାତି ସାରା ଘରକୁ ଫେରି ନଥିଲେ। ସକାଳୁ ପୋଖରୀ ହୁଡ଼ାରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏସ୍ପି ଅଫିସ ସମ୍ମୁଖରେ ଆମ୍ବୁଲାନ୍ସରେ ଶବ ରଖି ଧାରଣାରେ ବସିଲେ କେନ୍ଦ୍ରାପଡ଼ା କୁଳାପଡ଼ା ଗ୍ରାମବାସୀ। 25 ତାରିଖ ଦିନ ପାଟକୁରା ଥାନା ଅନ୍ତର୍ଗତ ବଛରାଇ ଗାଁକୁ କାମ କରିବାକୁ ଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଏସବୁ ଅଭିଯୋଗକୁ ନେଇ କୁଳାପଡ଼ା ଗ୍ରାମବାସୀ ଓ ପରିବାର ଲୋକ ଅଭିଯୋଗ କରିବା ସହିତ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV76 ମୁଖ୍ୟ ରାସ୍ତାରେ ହୋଇଥିବା ପେଟ୍ରୋଲ ପମ୍ପକୁ ବିରୋଧ କରି ଧାରଣାରେ ବସିଛନ୍ତି MV76 ଗ୍ରାମବାସୀ। ପେଟ୍ରୋଲ ପମ୍ପ ହେଉଥିବା ଏହି ଜମିର ମାଲିକ ମୃତ ଗୋବିନ୍ଦ ମଣ୍ଡଳ ଜଣେ ବିକୃତ ମସ୍ତିଷ୍କ ରୋଗୀ ଏବଂ ସେ ପେଟ୍ରୋଲ ପମ୍ପ କରୁଥିବା ବ୍ୟକ୍ତି ଅଶୋକ ହାଲଦାର ଜାଲିଆତି କରି ଉକ୍ତ ଜମିକୁ ନିଜ ନାଁରେ 20 ବର୍ଷ ପାଇଁ ଲିଜ୍ କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏ ଜାଲିଆତିରେ ମାଲକାନଗିରି ଜିଲ୍ଲା ରେଜିଷ୍ଟ୍ରେସନ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଗ୍ରାମବାସୀ ଓ ପରିବାର ଲୋକ ପ୍ରକାଶ କରିଛନ୍ତି। ଏ ପେଟ୍ରୋଲ ପମ୍ପଟି ନୂଆ କରି ଚାଲୁ ହେବାକୁ ଥିବାବେଳେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା କିଛି ଅଘଟଣ ଘଟିବା ଆଶଙ୍କା କରି ଘଟଣାସ୍ଥଳରେ MV79 ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛି। ତେବେ ଏନେଇ ପେଟ୍ରୋଲ ପମ୍ପ ମାଲିକ ଅଶୋକ ହାଲଦାର ଓ ମାଲକାନଗିରି ରେଜିଷ୍ଟ୍ରେସନ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।